ସେ ବଡ଼ ମାଗୁରଟା ଦେଖନ୍ତୁ ପୁରା ଆସିଛି ଆଜି ପୁରା ହବ ପୁରା ପୁରା ମସଲାଟା ବନେଇ ପୁରା ମାଗୁର ମାଛ ଝୋଳ ଟିକେ ହବ ଆଉ ଭାତ ଟିକେ ହବ ନୂଆ ନୂଆ ରେସିପି ସବୁ ଆସିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୂଆ ନୂଆ ରେସିପି ସବୁ ଦେଖନ୍ତୁ ଆଉ ଆପଣ ଯଦି କିଛି ୟୁନିକ୍ ଷ୍ଟାଇଲ୍ ରେସିପି ଜାଣିଛନ୍ତି ତାହେଲେ ଆମ କମେଣ୍ଟରେ ଜଣାନ୍ତୁ ଆମେ ନିଶ୍ଚୟ କରିବୁ ପୁରା କେତେ ବଡ଼ ମୁଣ୍ଡଟା ଦେଖନ୍ତୁ ପୁରା ବହୁତ ବଡ଼ ମୁଣ୍ଡ ଏକ ଦୁଇ ତିନି ଚାରି ମନ୍ଷ୍ଟର୍ଟା ଦାନ୍ତ ଫୁଲ ମାଗୁର ଫୁଲଟା ହଳଦୀ ଲୁଣ ସନ୍ଫ୍ଲାୱାର୍ ଅଏଲ୍ ଶୁଣ Thank you.
अदा কঞ্চা লঙ্কা লুণ পুদিনা পত্র রসুন अदा ताने हलदी लंका गुंड स्पेशल मसाला জিরা গুণ্ড ধনিয়া গুণ্ড পানি মাছ মশলা
ମେଳଛନ ନାଙ୍କ ରୋଷେଇଟା ଆଜି ବଢ଼ିଆ ଟେଷ୍ଟ ଲାଗୁଛି। ପୁରା ବଡ଼ ବଡ଼ ସାଇଜ୍ର ଇଏ ହେଇଛି, ମାନେ ଆକୁ ଭାଙ୍ଗିକି ଖାଇଲେ ଯେମିତି ମଟନ୍ର ସ୍ମେଲ୍ ଆସେ, ଏଇ ମାଛର ସ୍ମେଲ୍ଟା ସେମିତି ଆସୁଛି। ମାଛ ବୁବାଲ ହେଇଛି, ମାଗୁର ମାଛ ଛାଡ଼ ନାହିଁ, ପୁରା ଖାଇବୁ ପୁରା ଛାଇଁ ଛାଇଁ।